नमस्कार, आपण देखुछन्ति आमरी ओडिसा, मु जागृति महंती। आयुष्मान योजनार पैकेज को आईएमए रो ना परे ताकु नै बढ़ुछि विवाद। योजनार वास्तवता को नै इंडियन मेडिकल एसोसिएशन आईएमए प्रश्न उठाइबा परे एहा कुने राज्य राजनीति भी सरगरम हिछि। बीजेडी कहिछि पूर्वरु आयुष्मान भारत को नै आईएमए रो मत बिजु जनता दल रो आभिमुख्य प्रति सहमति प्रकाश करुछि। कांग्रेस एहा को अवास्तव धर्मी घोषणा करथवा बेले बीजेपी कहिछि योजना को नै आसीथिबा प्रस्ताव को दियाजिबो गुरुत्व। आयुष्मान को इंडियन मेडिकल एसोसिएशन आईएमए रो ना। आईएमए रो जुक्ति आयुष्मान भारत योजना अधीन रे विभिन्न रोग पई धार्य खर्च राशि वास्तव धर्मी नुहे। योजना अधीन रे हृदय प्रतिरोपण आंठू प्रतिरोपण भली चिकित्सा पई 15 रु 20 प्रतिशत कम खर्च सुविधा मिलिबा कथा। हेले एते कम खर्च रे कोनोसी घरै हॉस्पिटल एभली चिकित्सा करिवे नाही, अर्थात व्यवस्था होइथिबा अर्थराशि अनुसारे गुणात्मक चिकित्सा मिलिबा नाही। शेषरे लोकाभिमुखी योजना कहुवा आयुष्मान भारत जनादृत हो नजर पकातु कहते टा धार्य हो आयुष्मान योजन आंठू और नितंब प्रतिरोपण 9000 टंका, स्टेंट 40000, कोरोनारी बाइपास 110000 टंका, सिजरियन प्रसव 9000 टंका, गर्भाशय रिमुवाल 50000 टंका धार्य कर। हम केंद्र सरकार की इस पॉलिसी को स्कीम को बहुत अच्छा मानते हैं, लेकिन उसकी इम्प्लीमेंटेशन पर बहुत प्रश्न उठे इंडियन मेडिकल एसोसिएशन में। और इंडियन मेडिकल एसोसिएशन केवल छोटे अस्पतालों की या प्राइवेट अस्पतालों की बात नहीं है, ओवरऑल मेडिकल कम्युनिटी देश के अंदर मानती है कि जो पैकेजेस हम डॉक्टर्स को दिए जा रहे हैं, नर्सिंग होम्स को दिए जा रहे हैं, वो हमारे सर्वाइवल के लिए एक बहुत बड़ा प्रश्न है। हमारा 3.5 लाख मेंबर अच्छा भारत में 1800 ब्रांच रे, तेणु से पुंगखानुक से रिपोर्ट देखते विथ डाटा विथ स्टाटिस्टिक्स जे ए प्रकार योजना कले साधारण लोक किसी लाभ हेनी। आम कौन क्वालिटी ट्रीटमेंट पाइबा ना, केवल इन्सुरांस कंपनी 15% लाभ नहीं चली, किंतु लोक मैंने जमी हंतसंत होती हंतसंत हो। आयुष्मान भारत को नहीं आईएमए आभिमुख्य पर एपटे तेजी राजनीति। पूर्वरु आयुष्मान योजना को ना कहिथिबा बिजेडी कहिछि आईएमए रो मत स्पष्ट करुछि जे बिजु जनता दल रो आयुष्मान प्रति थिबा आभिमुख्य ठीक थिबा प्रमाणित होइछि। कांग्रेस एहाकु प्रचार सर्वस्व योजना बोली आभिमुख्य देथिबा बेले बीजेपी कहिछि योजना लोकक हित पई। आमे जो स्टैंड नै थलो स्पष्ट होइ जाउछ कि ठीक बोली कि आदर विभिन्न लोक इंक्लूड हेइ परिबे एवं सरलता सहित इंक्लूड हेइ परिबे एवं जो तार जो चिकित्सा पई जहां अर्थटा दरकार मध्ये सेटा मेडिकल रो चिकित्सा हिसाब रे ही तैयारी करा हबो, ना कि गोटा फिक्स जिनस रहिबो। जोटा फिक्स जिनस मॉडल टा रहिले कोन हबो कि ताको सीमित भीतर ही करियाक पड़िबो, होय तो पेशेंट को सेटा काम लागि न पारे। तो से जिनसटा आमे जोटा आगु दर्शैतलु आज मेडिकल एसोसिएशन तरफ जो कथाटा दर्शा जाय जी आमो स्टैंड को स्पष्ट भाव रे इंडिकेट करू। आयुष्मान भारत बीजेपी रो स्लोगन रे केबे तमर तांकर जो माने आईएमए रो लोक अनुभवशील लोक अछंती, अभिज्ञता संपन्न डॉक्टर माने अछंती, विज्ञ लोक माने छै, तांको सहित केत परामर्श करै दे सहज नुए सब बेले सहज। हमर उडा आगुर थला चाकरी करू पुलिस माछ खाइ पुलिस, खाली सहज कामटा करिया पई एटी चाकरी कर जेना सहज नुए, कष्ट काम करिया कथा ना। लोक माने बहुत कष्ट उठौ छंती, जो दरिद्र करदाता माने पैसा देकि सब बाबू मानको आराम रे रखि छंती, सेमान त कष्ट करू छंती, तांका पई टिके कष्ट करिया पई कहै छै ओ कोन असुविधा हेतरे। केवल आयुष्मान नुहे एभली स्थिति रे विभिन्न समय रे लागू होता सरकारी योजनार वास्तवता को नहीं उठी प्रश्न। भुवनेश्वर कैमरामैन गुरुप्रसाद राजगुरु और प्रशांत मंडल मनोज जेना और सुमंत सुंदर राय, न्यूज 18 ओडिया। आरंभ होइछि साधारण निर्वाचन पई प्रस्तुति। निर्वाचन परिचालना पई जिला स्तर रे स्थिति परखिबा आरंभ करिछंती राज्य मुख्य निर्वाचन अधिकारी। स्ट्रांग रूम ईवीएम सहित वीवीपैट स्थिति समीक्षा पई जिल्लापालक चिट्ठी लिखा जाइछि। सेबडे आगुआ निर्वाचन पई बीजेडी और बीजेपी प्रस्तुत थिबा कहितबा बेले निर्वाचन अधिकारी उद्यम को गणतंत्र अवमानना सहित तुलना करिछि कांग्रेस। साधारण निर्वाचन पई आरंभ होइछि सजबाज। निर्वाचन परिचालना नहीं ग्राउंड जीरो रे प्राक प्रस्तुति तनाघना करिछंती राज्य मुख्य निर्वाचन अधिकारी। जिला स्तर रे निर्वाचन परिचालना पई स्ट्रांग रूम अछि कि नाही ताहा जानिबाकु चाहिछंती मुख्य निर्वाचन अधिकारी। जदि स्ट्रांग रूम नाही ताहाले तुरंत निर्माण करिबा एवं केबे सुधा काम शेष होइ पारिबो एभली एकाधिक प्रसंग नै जिलापालंकु सूचना जारी करा जाइछि। एहा छोडा प्रथम करी ईवीएम सहित एथरा साधारण निर्वाचन रे
ଭିଭିପ୍ୟାଟ୍ର ବ୍ୟବହାର ହେଉଥିବାରୁ ତାହାର ପ୍ରସ୍ତୁତି ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ହଁ, ମାନ୍ୟ ଚୁନାବ ଆୟୋଗଙ୍କର ଆଦେଶ କ୍ରମେ ସବୁ ଜିଲ୍ଲାରେ ଷ୍ଟ୍ରଙ୍ଗରୁମ୍ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁ ଜିଲ୍ଲାରେ ୱାର୍କସ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ ଇଏ କାର୍ଯ୍ୟକୁ ସମୟ ଭିତରେ ସମ୍ପାଦନ କରିକି ଆମକୁ ହସ୍ତାନ୍ତର କରିବେ, ଜିଲ୍ଲାପାଳକୁ ହସ୍ତାନ୍ତର କରିବେ। ସେପଟେ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତିକୁ ନେଇ ଜୋର ଧରିଛି ଆଗୁଆ ନିର୍ବାଚନ ଚର୍ଚ୍ଚା। ବିଜେଡି କହିଛି ଆଗୁଆ ନିର୍ବାଚନକୁ ନେଇ ଦଳ ବିଚଳିତ ନୁହେଁ, ତେବେ ନିର୍ବାଚନ ଅଧିକାରୀଙ୍କ ଏଭଳି ଉଦ୍ୟମକୁ ଗଣତନ୍ତ୍ରର ଅବମାନନା ସହ ତୁଳନା କରିଛି କଂଗ୍ରେସ। ଆଉ ବିଜେପି କହିଛି ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ଅତୀତରେ ମଧ୍ୟ ଇଲେକ୍ସନ କମିଶନ ନିଜେ କହିଛି କି ଆମେ ଅକ୍ଟୋବର ମାସ ସୁଦ୍ଧା ପ୍ରସ୍ତୁତ ଅଛୁ, ଅର୍ଥାତ୍ ସାଧାରଣ ନିର୍ବାଚନ 6 ମାସ ପୂର୍ବରୁ ଆମେ ପ୍ରସ୍ତୁତ ଥିବୁ। ତେଣୁକରି ମୋତେ କୌଣସି ଆଦୌ ବିଚଳିତ ହେବାର ନାହିଁ। ବିଜୁ ଜନତା ଦଳ ତରଫରୁ ଆମେ ଭଲ ଭାବରେ ଜାଣିଛୁ କି ଇଲେକ୍ସନ କମିଶନ ଆଜି ନୁହଁ, ବିଗତ 2 ମାସ ହେଲା ଇଲେକ୍ସନ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ତାଙ୍କର ଯେଉଁ ବର୍ତ୍ତମାନ ଫଲ ହେଇଛି, ଆଜି ବିଜେପିର ଯେମିତି ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି ସବୁ ଜାଗାରେ, ସେମାନେ ନ୍ୟାସନାଲ ଇଲେକ୍ସନରେ ସାଧାରଣ ନିର୍ବାଚନକୁ ଯୋଡ଼ି ଦେଇକରି ସଂଖ୍ୟାଗରିଷ୍ଠତା ହାସଲ କରିବାର ଷଡ଼ଯନ୍ତ୍ର କରୁଛନ୍ତି। ଏଇଟା ଟେମ୍ପରିଂ ଅଫ୍ ଡେମୋକ୍ରେସି। ଆମେ ସଦାବେଳେ ପ୍ରସ୍ତୁତ ଥାଉ, ନିର୍ବାଚନ ରାଜନୀତି ଯେହେତୁ ଆମେ କରୁଛୁ, ଆମେ ସଦାବେଳେ ପ୍ରସ୍ତୁତ ନିର୍ବାଚନ ଲଢ଼ିବା। ଆସନ୍ତା ବର୍ଷ ମେ ମାସରେ ପୂରିବ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକାଳ। ହେଲେ ଆଗୁଆ ନିର୍ବାଚନ ନେଇ ରାଜନୈତିକ ଚର୍ଚ୍ଚା ଭିତରେ ଜିଲ୍ଲାପାଳଙ୍କୁ ଚିଠି ଲେଖି ତଥ୍ୟ ଜାଣିବା ଏକ ନିୟମିତ ପ୍ରକ୍ରିୟା ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଦେଖିବା ପରବର୍ତ୍ତୀ ଖବର, ନକ୍ସଲଙ୍କ ବନ୍ଦ ପାଳନ। ବିସ୍ଥାପନ ଏବଂ ପୁଲିସ୍ ଦମନକୁ ବିରୋଧ କରି ବିଭିନ୍ନ ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି ନକ୍ସଲ। କନ୍ଧମାଳରେ ଗଛ କାଟି କମ୍ବିଂ କରିଛି ପୁଲିସ୍। ସେହିପରି ଟ୍ରେନିଂର ଆଉ ଏକ ଭିଡ଼ିଓ ଫୁଟେଜ୍ ଭାଇରାଲ କରିଛନ୍ତି ନକ୍ସଲ। ବିସ୍ଥାପନ ଓ ପୁଲିସ୍ ଦମନ ବିରୋଧରେ ମାଓବାଦୀଙ୍କ ବନ୍ଦ ପାଳନ। କନ୍ଧମାଳ କଟରିଙ୍ଗିଆ ପଞ୍ଚାୟତରେ ଥିବା ପନାସୀ ଘାଟି ନିକଟରେ ଗଛ କାଟି ରାସ୍ତା ଅବରୋଧ ମାରିଛନ୍ତି ପୋଷ୍ଟର, ଯେଉଁଥିରେ ଗାଁ ଲୋକଙ୍କ ଉପରେ ହେଉଥିବା ପୁଲିସ୍ ଜୁଲମ, ନୂଆ ପୁଲିସ୍ କ୍ୟାମ୍ପକୁ ବିରୋଧ କରିଛନ୍ତି ନକ୍ସଲ। ମାଓବାଦୀ ନାଁରେ ଗାଁ ଲୋକଙ୍କୁ ନେଇ ପୁଲିସ୍ ଯେଉଁଭଳି ବ୍ୟବହାର କରୁଛି ତାକୁ ବିରୋଧ କରିବା ସହ KKBN ଡିଭିଜନରେ ବିସ୍ଥାପନକୁ ବିରୋଧ କରିଛି ଲାଲ ସଂଗଠନ। ଗଛ ରାସ୍ତାରେ କଟା ହୋଇଛି, ତାପରେ ଆମେ ଯାଇଥିଲୁ ଗୁଛାପଡ଼ା ପଟେ, ସେ ହଇରାଣ ହୋଇଗଲୁ ଆଉ। ସେନେ ପୋଷ୍ଟର ମରା ହୋଇଛି, ସବୁ କାଗଜପତ୍ର ମରା ହୋଇଛି ଆଉ ଲେଖିକିରି, ଆଉ ଆମେ ଏମିତି ସାଇଟ୍ରେ ପଳେଇ ଆଇଲୁ ଆଉ। ପୋଷ୍ଟର ମରା ହୋଇଛି, ସେନେ ମାଓବାଦୀମାନେ ମାରିଛନ୍ତି ଆଉ ଆମେ ସେଟା ପଡ଼ିକି ଆମେ ଆଶ୍ଚର୍ଯ୍ୟ ହେଲୁ ଟିକେ ଆଉ, ହଁ ଭୟଭୀତ ହୋଇକରି ରହିଲୁ। ଗାଡ଼ି ରଖିଛି, ମୁଁ ଯାଉଥିଲି ଗୋଛାପଡ଼ା, ଯାଇଥାନ୍ତି ଗୋଛାପଡ଼ାରୁ, ସେ ଗଛ ପଡ଼ିଛି ସେ ରଖିଛି ଆଉ। ମାଓବାଦୀମାନେ ଗଛ ପକେଇଛନ୍ତି ବୋଧେ ଜଣାପଡ଼ୁଛି, ସେଇଥିପାଇଁ ଠିଆ ହେଇଛୁ, ସେଇଟା ଭୟରେ ସେମିତି ରହିଛୁ ଆଉ। କୁଆଡ଼େ ଯାଇପାରୁନୁ, ତ ଗାଡ଼ି ବୁଲିବା ପାଇଁ ଜାଗା ନାହିଁ, କିଛି ନାହିଁ ଆଉ, ଏଇଠି ଉପାସ ଉପରେ ପଡ଼ିଛୁ ଆଉ। ନୂଆପଡ଼ା ଜିଲ୍ଲାର ସଦର ବ୍ଲକ ସମେତ କୋମନା, ବୋଡେନ ଓ ସିନାପାଲି ବ୍ଲକରେ ଦେଖିବାକୁ ମିଳିଛି ମାଓ ବନ୍ଦର ପ୍ରଭାବ। ମାଓବାଦୀମାନେ ଧରମବନ୍ଦା ନୂଆପଡ଼ା ରାସ୍ତାରେ ଗଛ କାଟି ଅବରୋଧ କରିବା ସହ ଖଞ୍ଜିଥିଲେ ଟିଫିନ୍ ବୋମା, ଯେଉଁଠି 3ଟି ଟିଫିନ୍ ବୋମା ନିଷ୍କ୍ରିୟ କରିଛି ପୁଲିସ। ସେହିଭଳି ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ଛତିଶଗଡ଼ ଗୋହିରିପଦର ମୁଖ୍ୟ ରାସ୍ତା ଉପରେ ଗଛ କାଟି ରାସ୍ତା ଅବରୋଧ କରିବା ସହ ପୋଷ୍ଟର ଛାଡ଼ିଯାଇଛନ୍ତି ମାଓବାଦୀ, ଯେଉଁଠି ଏକ ପ୍ରେସର ବୋମା ଲଗାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିନଥିବାରୁ ଏହି ରାସ୍ତାରେ ଯାତାୟାତ ବନ୍ଦ ରହିଛି। ନବରଙ୍ଗପୁର ରାଇଘର ଜଗନ୍ନାଥ ମନ୍ଦିର ନିକଟରେ ପୋଷ୍ଟର ମାରିଛନ୍ତି ମାଓବାଦୀ। ରବିବାର ରାଇଘର ବ୍ଲକର ବିନାୟକପୁର ଗାଁ ନିକଟରେ ମାଓ ପୋଷ୍ଟର ମରାଯାଇଥିଲା, ଯେଉଁଥିରେ ବନ୍ଦ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ସେହିପରି ଚନ୍ଦାହାଣ୍ଡି ବ୍ଲକର ଫଟକି ଗାଁ ନିକଟରେ ଗଛ କାଟି ରାସ୍ତା ଉପରେ ପକାଇଛନ୍ତି ନକ୍ସଲ। ପୁଲିସ ପକ୍ଷରୁ କମ୍ବିଂ ଜୋରଦାର ହୋଇଥିବା କହିଛନ୍ତି ଉମରକୋଟ SDPO। ରାଇଘର ଅଞ୍ଚଳରେ 3 ଜାଗାରେ ଯେଉଁଟା ହେଉଛି ଯୋଡ଼ିଙ୍ଗା ଏବଂ ଆମର ପାରୁଆ ଯିବା ରାସ୍ତା ଏବଂ ସେ ପାଖାପାଖି ଅଞ୍ଚଳରେ 3 ଜାଗାରେ ପୋଷ୍ଟର ବ୍ୟାନର ଲାଗିଥିଲା ଏବଂ ଚନ୍ଦାହାଣ୍ଡି ଥାନା ଅଞ୍ଚଳର ଫଟିକି ଗାଁ ଅଛି ସେ ରୋଡ଼ରେ ମଧ୍ୟ ଗୋଟେ ଜାଗାରେ ଗଛ ପଡ଼ିଥିଲା ଆଉ ସେଠି ମାଓଇଷ୍ଟ ପୋଷ୍ଟର ଲାଗିଥିଲା, ଯେଉଁଟାକି ଛତିଶଗଡ଼ ବର୍ଡ଼ର ଅଛି। ସବୁଆଡ଼େ କମ୍ବିଂ ଅପରେସନ୍ ଜାରି ରହିଛି ଏବଂ ଆମର ଅଞ୍ଚଳରେ କେମିତି ସୁରକ୍ଷା ଠିକ୍ ଠାକ୍ରେ ଚାଲିବ ତା'ର ପୁରା ତଦାରଖ କରି କାର୍ଯ୍ୟାନୁଷ୍ଠାନ ଚାଲିଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ଅଧିକ ସଂଗଠିତ ହେଉଛି ଲାଲ ବାହିନୀ, ଯାହାର ପ୍ରମାଣ ହେଉଛି ଏ ଭିଡ଼ିଓ ଫୁଟେଜ୍। ମାଓବାଦୀମାନେ ମକ୍ଡ୍ରିଲ୍ କରୁଥିବାର ଏହି ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦୁର୍ଗମ ଜଙ୍ଗଲରେ ସାଥୀଙ୍କୁ କାନ୍ଧରେ ବୋହି ନେବାର ଅଭ୍ୟାସ କରୁଛନ୍ତି ମାଓବାଦୀ। ପୁଲିସ ସହ ଲଢ଼େଇ ବେଳେ ପ୍ରାଣ ହରାଇଲେ କିମ୍ବା ଗୁରୁତର ଆହତ ହେଲେ
ସାଥୀଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଶିବିରରେ ଚାଲିଛି ଟ୍ରେନିଂ। ଭାଇରାଲ ହୋଇଥିବା ଏହି ଭିଡ଼ିଓକୁ ନେଇ ବିଭିନ୍ନ ସୁରକ୍ଷା ଏଜେନ୍ସିର କହିବା ହେଲା ଏହା ଛତିଶଗଡ଼ ଦକ୍ଷିଣ ବସ୍ତର ଅଞ୍ଚଳରେ ଥିବା ଏକ ମାଓ ତାଲିମ କେନ୍ଦ୍ରର। ଯଦି ସୁରକ୍ଷା ଏଜେନ୍ସିଙ୍କ ଅନୁମାନ ସତ ହୋଇଥାଏ ତଥାପି ଓଡ଼ିଶା ପୁଲିସ ପାଇଁ ଏହା ସତର୍କ ଘଣ୍ଟି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଧାମନଗର ପାଲଟିଛି ନାଗ ଲୋକ, ଯେତେ ଖୋଳିଲେ ବି ବାହାରୁଛନ୍ତି ସେତେ ନାଗ। ପାଇକସାହି ବିଜୟ ଭୂୟାଙ୍କ ଘରୁ ବାହାରିଥିବା 136 ନାଗକୁ ଛାଡ଼ି ଦିଆଯାଇଛି ହଦଗଡ଼ ଜଙ୍ଗଲରେ। ତେଣେ ଆଜି ଜୟନଗର କଣ୍ଟା ବଣିଆରୁ 20 ନାଗ ନାଗୁଣୀ ଉଦ୍ଧାର ପରେ ଖେଳି ଯାଇଛି ଆତଙ୍କ। ଯେତେ ଧରିଲେ ବି ସରୁନାହାନ୍ତି ସାପ, ପ୍ରତିଦିନ ବିଭିନ୍ନ ଘରୁ ବାହାରିବାରେ ଲାଗିଛନ୍ତି ନାଗ। କେତେବେଳେ ଛୁଆ ନାଗ ତ କେତେବେଳେ ବୃହତ ନାଗ ବା ନାଗୁଣୀ। ଧାମନଗର ପାଇକ ସାହି ବିଜୟ ଭୂୟାଙ୍କ ଘରୁ ବାହାରିଥିବା ସମସ୍ତ ନାଗଙ୍କୁ ବନ ବିଭାଗ ଛାଡ଼ିଛି ହଦଗଡ଼ ସଂରକ୍ଷିତ ଜଙ୍ଗଲରେ, ଫଳରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଗ୍ରାମବାସୀ। ସେପଟେ ନିକଟସ୍ଥ କଣ୍ଟାବଣିଆ ଗାଁର ଗୋରାଙ୍ଗ ଜେନାଙ୍କ ଘରୁ 20 ନାଗଛୁଆ ଏବଂ 5 ଫୁଟର ନାଗୁଣୀ ଉଦ୍ଧାର ପରେ ଖେଳିଛି ଆତଙ୍କ। ଘଟଣାସ୍ଥଳରେ ପୁଲିସ, ବନଖଣ୍ଡ ଅଧିକାରୀ ପରିସ୍ଥିତି ପ୍ରତି ନଜର ରଖିଛନ୍ତି। ତେବେ ସ୍ନେକ୍ ହେଲ୍ପଲାଇନ୍ ସୂଚନା ଦେଇଛି ଆହୁରି ଅଛନ୍ତି ସାପ। ତାର 4-5 ଦିନ ହେଲା ରେସ୍କ୍ୟୁ ଚାଲିଛି ଭଦ୍ରକ ଡିଭିଜନ ଭଦ୍ରକ ଆଉ ଧାମନଗରରେ, ଆଉ ବହୁତ ଜୋରସୋର ସ୍ନେକ୍, ଏଠି କୋବ୍ରା ସ୍ନେକ୍ ବାହାରୁଛନ୍ତି। ଘର ଲୋକ ରହିପାରୁନାହାନ୍ତି, ପାଠ ପଢ଼ିପାରୁନାହାନ୍ତି, ରାତିର ଭୟ ଭିତରେ ଲୋକ ଶୋଇପାରୁନାହାନ୍ତି। 170 ପାଖାପାଖି ସାପ ଚାଲିଲେଣି, କୋବ୍ରା ସାପ ସବୁ ଆହୁରି ଅଛନ୍ତି କି? ଆହୁରି ଅଛନ୍ତି, ଚାଲିଛି, ଆଉ ଆମର ଲେବର ସବୁ ଲାଗିଛନ୍ତି, ଖୁଡ଼ିଆ ଚାଲିଛି। ସାପ ବାହାରିଲା ଘରୁ, ଆଜ୍ଞା, ହେଇନି, ଛୁଆ ବି ଥାଏ ନାହାନ୍ତି, ସବୁ ଦାଣ୍ଡର ଶୋଇଲେ ଡରିକି ଘରକୁ ଗଲେନି। ସକାଳୁ ବହୁ ଉଠି ଘରକୁ ଗଲା ବେଳକୁ ସେ ସାପ ଆଉ ଛାଡ଼ିଟା ଦେଲାନି। ଇଏ ଲୁଗାପଟା ନେଇକି ଯାଉଥିଲେ, ବର୍ଷା ପକେଇଲା ଲୁଗାପଟା ନେଇକି ଯାଉଥିଲା, ସିଏ ଆଉ ଛାଡ଼ି ଦେଲେନି। ହାଉଳି ଖାଇ ଡାକିଲା ଯେମିତି ପୁଅ ଆସିକି ଧରିନେଲା ସାପ। ଘରୁ ସାପ ବାହାରିବା ପରେ ସେଇ ଘରେ ରହିବାକୁ ଚାହୁଁନାହାନ୍ତି ପରିବାର। ସେହି ପରିବାରଙ୍କୁ ସହରାଞ୍ଚଳ ଆବାସ ଯୋଜନାରେ ଘର ଦିଆଯିବ ବୋଲି କହିଛନ୍ତି ତହସିଲଦାର। ସେପଟେ ବ୍ଲକ ଅଧ୍ୟକ୍ଷ କହିଛନ୍ତି କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରାଯିବ। ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଜିଲ୍ଲାପାଳ କହିଲେ ଯେଉଁ ସେଠି ଯେଉଁ ନାୟକ ସାହିରେ ଯେଉଁ କଥା ଯାହା ଘରରେ ଆପଣ ସାପ ବାହାରି 130 ଉର୍ଦ୍ଧ, ତାଙ୍କୁ ଏକ ଘର ଦେବା ପାଇଁ ଭୂୟାଁ ସାହିରେ, ତେଣୁ ସେ ଘର ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଜିର ଏଇ ଅବସ୍ଥାକୁ ଆମେ ମଧ୍ୟ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଧାମନଗର NSC ବିଜ୍ଞପିତ ଅଞ୍ଚଳ ପରିଷଦ ମଧ୍ୟରେ ଏମାନଙ୍କର ଘର ଯାଉଛି, ସେମାନଙ୍କର ଯେଉଁ କ୍ଷୟକ୍ଷତି ଅଛି ହେଇଛି, ଗତକାଲି ସେ ବିଜୟ କୁମାର ଭୂୟାଙ୍କୁ ପଲିଥିନ୍ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି ଏବଂ ସହରାଞ୍ଚଳ ଆବାସ ଯୋଜନା ମଧ୍ୟରେ ତାଙ୍କୁ ଅତିଶୀଘ୍ର ସାମିଲ କରାଯାଇ ତାଙ୍କୁ ପକ୍କା ଘର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ବାରମ୍ବାର ନାଗ ଉଦ୍ଧାର ଘଟଣା ସାରା ରାଜ୍ୟ ପାଇଁ ଚର୍ଚ୍ଚାର କାରଣ ପାଲଟିଛି। ସେପଟେ ଆସନ୍ତାକାଲି ବି ଚାଲିବ ନାଗ ଉଦ୍ଧାର କାର୍ଯ୍ୟ। ଭଦ୍ରକରୁ ପାର୍ଥ ସାରଥି ନାୟକ, ନ୍ୟୁଜ୍ 18 ଓଡ଼ିଆ। SCB ମେଡିକାଲରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ। ମୃତ ବ୍ୟକ୍ତି ହେଲେ ତ୍ରୟଲୋକ ବାରିକ ଏବଂ ତାଙ୍କ ଘର କେନ୍ଦୁଝର ଡିମିରିଆ ଅଞ୍ଚଳରେ। ଗତ 22ରେ ତ୍ରୟଲୋକ SCBରେ ଭର୍ତ୍ତି ହୋଇଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା, ମାତ୍ର ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଆଜି ମୋଟ 4 ରୋଗୀ SCBରେ ଭର୍ତ୍ତି ହୋଇଥିବା ବେଳେ ଜଣଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଛି। ଲଣ୍ଡନରେ ହେବ ଓଡ଼ିଶା ହକି ବିଶ୍ୱକପ୍ର ପ୍ରଚାର। ଆସନ୍ତା ମାସରେ ଲଣ୍ଡନରେ ହେବାକୁ ଥିବା ମହିଳା ହକି ବିଶ୍ୱକପ୍ ସମୟରେ ବସ୍ ବ୍ରାଣ୍ଡିଂ କରାଯିବ। ଓଡ଼ିଶାର କଳା ସଂସ୍କୃତି ସହିତ ହକି ବିଶ୍ୱକପ୍ର ସମ୍ପର୍କିତ ପ୍ରତିଛବିକୁ ବସ୍ରେ ସ୍ଥାନିତ କରାଯିବ। ସୋମବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏ ନେଇ ନିଷ୍ପତ୍ତି ନିଆଯାଇଛି। ସେହିଭଳି ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହେବ 100 ଡେଜ୍ କାଉଣ୍ଟଡାଉନ୍, ଅର୍ଥାତ୍ ବିଶ୍ୱକପ୍ର 100 ଦିନ ପୂର୍ବରୁ ଆରମ୍ଭ ହୋଇଯିବ ବିଭିନ୍ନ ପ୍ରକାରର ଇଭେଣ୍ଟ ଏବଂ କ୍ୟାମ୍ପେନ୍। 5ଟି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଓଡ଼ିଶା ହକି ବିଶ୍ୱକପ୍ର ସ୍ୱତନ୍ତ୍ର ପ୍ରଚାର ପ୍ରସାର କରାଯିବ। ପୁରା ଦେଶରେ ବୁଲିବ ବିଶ୍ୱକପ୍ ଟର୍ଚ୍ଚ ରନ୍। ସେହିଭଳି ସିସି ଫେଷ୍ଟିଭାଲ ସହିତ 5ଟି ମୁଖ୍ୟ ପର୍ଯ୍ୟଟନସ୍ଥଳୀରେ ରହିବ ସ୍ୱତନ୍ତ୍ର ଫଟୋ ଜୋନ୍। ଖୁବ୍ ଶୀଘ୍ର ଭିତ୍ତିଭୂମି କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ସହିତ ଅନ୍ତର୍ଜାତୀୟ ହକି ଫେଡେରେସନ, ହକି ଇଣ୍ଡିଆ ପ୍ରତିନିଧି ବୈଠକରେ ଉପସ୍ଥିତ ରହିଥିଲେ। ପୂର୍ବରୁ ପ୍ରତିନିଧିମାନେ କଳିଙ୍ଗ ଷ୍ଟାଡିୟମ୍ ଯାଇ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ, ତେବେ କାମକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଅନ୍ତର୍ଜାତୀୟ ହକି ଫେଡେରେସନ। ଷ୍ଟାଡିୟମ କାମ ଚାଲିଛି, ତାର ପ୍ଲେସମେଣ୍ଟ
ଏ ବିଷୟରେ ଆଲୋଚନା କରାଗଲା ଏବଂ ଡେଡ୍ଲାଇନ୍ ସବୁ ଦିଆହେଇଛି। ତା ଛଡ଼ା ଟ୍ରାନ୍ସପୋର୍ଟେସନ୍, ସିକ୍ୟୁରିଟି, ପାର୍କିଂ ଏହିସବୁ ବିଭିନ୍ନ ବିଷୟରେ ବି ଆଜି ଆଲୋଚନା କରାଗଲା। ଆମର ୱିମେନ୍ସ ହକି ୱାର୍ଲଡ କପ୍ ଆରମ୍ଭ ହେଉଛି ଲଣ୍ଡନରେ, ସେଇଠି ଆମେ ଗୋଟେ ବସ୍ ବ୍ରାଣ୍ଡିଂ କରୁଛୁ। ପବ୍ଲିସିଟି ଓ ବ୍ରାଣ୍ଡିଂ ପାଇଁ ବେସିକାଲି ଆମେ ଇଣ୍ଟରନ୍ୟାସନାଲ୍ ଟିଭି ଚ୍ୟାନେଲ୍ସ, ଆମର ଅବାଉଟ 5 TVC ଆମେ ପ୍ଲାନ୍ କରୁଛୁ। ଆଇ ଏମ୍ ଭେରି ହ୍ୟାପି ଟୁ ହାଭ୍ ଅ ଲୁକ୍ ଆଟ୍ ଦ ଅଲମୋଷ୍ଟ ରେଡି, ମାଇ ଫର୍ଷ୍ଟ ଅପର୍ଚ୍ୟୁନିଟି ଟୁ ହାଭ୍ ଅ ଲୁକ୍ ହିୟର୍। ଇଟ୍ସ ପ୍ରିଟି ଇମ୍ପ୍ରେସିଭ୍, ଦେର୍ ଷ୍ଟିଲ୍ ଲଟ୍ସ ଅଫ୍ ଥିଙ୍ଗସ୍ ଟୁ ଡୁ, ବଟ୍ ଆଇ କାଉଣ୍ଟ ଅନ୍ ଏଭ୍ରିବଡି ଟୁ ଗେଟ୍ ଦିସ୍ ଆଜ୍ ସୁନ୍ ଆଜ୍ ପସିବଲ୍ ରେଡି। ବୈଠକ ପରେ ବୈଠକ ହେଲେ ରଥଯାତ୍ରା ପ୍ରସ୍ତୁତି କାମ ଅଧ ପନ୍ତରିଆ, ଯାହାକୁ ନେଇ ତୃତୀୟ ରଥ ସମନ୍ୱୟ କମିଟି ବୈଠକରେ ପ୍ରବଳ ଅସନ୍ତୋଷ। ରଥ ଦୌଡ଼ିକୁ ନେଇ ସମସ୍ୟା ଅଧିକ, ଆବଶ୍ୟକ 14 ଦୌଡ଼ିରୁ 12 ଦୌଡ଼ି କାମ ସରିଛି, ଆହୁରି 2 ଦୌଡ଼ି ଦରକାର। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଏଥିପାଇଁ ସେ ଚନ୍ଦନପୁର କତା କାରଖାନାକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବେ, ପରିମଳ ଓ ସ୍ୱରେଜ କାମର ତଦାରଖ କରିବେ। ଜଣେ ଅନୁଶାସନ ସଚିବ ଏବଂ ଜିଲ୍ଲା ପ୍ରଶାସନର 4 ଅଧିକାରୀ, ଜୁନ୍ 30 ସୁଦ୍ଧା ସମସ୍ତ ନାଳ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ପାଇଁ ସରୁନି ଦୌଡ଼ି ଝମେଲା, କତା ନିଗମ ଯୋଗାଇବାକୁ ଥିବା 14 ଦୌଡ଼ି ଭିତରୁ 12 କାମ ସରିଛି। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବାକି 2 ଦୌଡ଼ି କାମ ସରିପାରିନି, ଯାହାକୁ ନେଇ ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ପ୍ରକାଶ ପାଇଛି ଉଦ୍ବେଗ। ରାଜସ୍ୱ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି ଜିଲ୍ଲାପାଳଙ୍କ ସହ ମିଶି ସେ ନିଜେ ଚନ୍ଦନପୁର କତା କାରଖାନାକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ, ନହେଲେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ମହଜୁଦ ଥିବା ପୁରୁଣା ଦୌଡ଼ି ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କୁ ନେଇ ସବୁ କାର୍ଯ୍ୟର ସମୀକ୍ଷା କରାଯାଇଛି। 4 ଧରି ପୁରୁଣା ବସ୍ଷ୍ଟାଣ୍ଡ ପୁନରୁଦ୍ଧାର କାମ ଚାଲିଥିବାରୁ ତାଗିଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ପରିମଳ ବ୍ୟବସ୍ଥା ସହ ଡ୍ରେନେଜ୍ ଏବଂ ସ୍ୱରେଜ କାମକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏ ମାସ ଶେଷ ସୁଦ୍ଧା ପୌରସଂସ୍ଥା ପକ୍ଷରୁ ସମସ୍ତ ନାଳ ସଫା କରିବା ପାଇଁ ବିଭାଗୀୟ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ସେବା ଯୋଗାଣ ଉପରେ ମଧ୍ୟ ବୈଠକରେ ଦିଆଯାଇଛି ଗୁରୁତ୍ୱ। ମୁଁ ନିଜେ ବ୍ୟକ୍ତିଗତ ଯାଉଛି ଜିଲ୍ଲାପାଳଙ୍କୁ ସାଙ୍ଗରେ ନେଇକରି ସେ ସମୟରେ ସେମାନଙ୍କ ସହିତ ଆଲୋଚନା କରିକିରି ଭାବୁଛି ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ସମ୍ଭବ ହେବ। ମିନିମମ୍ ଲେଭେଲ୍ର ଗୋଟେ ଅଫିସର ମୁଁ ପଠାଇବି ଏବଂ ସେ ତଦାରଖ କରିବେ ଏବଂ 10-11 ତାରିଖ ଆଡ଼େ ମୁଁ ନିଜେ ଆସି 5-4 ଦିନ ଥିବ ରଥ ମୁଁ ପୁଣି ପରିମଳ ବ୍ୟବସ୍ଥା ଏବଂ ଆମର ପୌର ସଂସ୍ଥାର କାର୍ଯ୍ୟକ୍ରମ, ବସ୍ ଷ୍ଟାଣ୍ଡ ଯାହା ବି ଆପତ୍ତିଜନକ କଥା ଆଜି ଉଠିଛି ତା'ର ମୁଁ ନିଜେ ତଦାରଖ କରିବି। ବିଦ୍ୟୁତ୍ ଆମର ଯେଉଁ ଚାହିଦା ରହିଛି ତା'ର ଠିକ୍ ଜାଗାରେ ଯେମିତି ତା'ର ଅସୁବିଧା ନ ହୁଏ, 24 ବିଦ୍ୟୁତ୍ ରହେ, ସବୁ ତା'ର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ଏବଂ ନିଶ୍ଚିତ ଭାବରେ 24 ବିଦ୍ୟୁତ୍ ଯୋଗାଇ ଦିଆଯିବ। ରଥଯାତ୍ରା ବେଳେ ପୁରୀକୁ ଚାଲିବ 186 ଟ୍ରେନ୍, କେବଳ ରେଳ ଯୋଗେ ଲକ୍ଷାଧିକ ଲୋକଙ୍କର ହେବ ସମାଗମ। ସେ ଦୃଷ୍ଟିରୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ସ୍ନାନ ପୂର୍ଣ୍ଣିମାରେ ନିଜେ କେନ୍ଦ୍ରାଞ୍ଚଳ IG ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ରହି ବ୍ୟବସ୍ଥାର ଅନୁଧ୍ୟାନ କରିବେ, ଆଉ ରଥଯାତ୍ରା ବେଳେ ଜଣେ ADG ଓ 2 IGଙ୍କୁ ଦିଆଯିବ ଦାୟିତ୍ୱ। ପୁରା ରଥଯାତ୍ରାରେ 125 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ IG। ଯେଉଁ ଯେଉଁ ପର୍ଯ୍ୟାୟରେ ରହିଛି ତା'ର ମଧ୍ୟ ସର୍ଭେ କଲା ପରେ ତାଙ୍କର ଯେଉଁ କ'ଣ କ'ଣ ଆଉ ଫର୍ଦର ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା ହୋଇଛି। ସ୍ନାନ ପୂର୍ଣ୍ଣିମା ମୁଁ ନିଜେ ରହିକି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଲିସ ବନ୍ଦୋବସ୍ତ କରିବି। ଆମର ପୁଲିସ ତରଫରୁ ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା ହେଉ, ସିକ୍ୟୁରିଟି ବ୍ୟବସ୍ଥା ହେଉ, ମନ୍ଦିର ରଥଟଣା ଏସବୁ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ କରିଛୁ। ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସହିତ ବି ଆମେ କୋଅର୍ଡିନେଟ୍ କରିଛୁ। ତୃତୀୟ ସମନ୍ୱୟ କମିଟିର ବିଭାଗୀୟ ଅଧିକାରୀମାନଙ୍କୁ ଦିଆଯାଇଛି ଟାର୍ଗେଟ୍, ଚତୁର୍ଥ ତଥା ଶେଷ ବୈଠକରେ ମୁଖ୍ୟମନ୍ତ୍ରୀ କରିବେ ଅଧ୍ୟକ୍ଷତା, ତେଣୁ ତା ପୂର୍ବରୁ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରାଯାଇ ସବୁ ଉନ୍ନୟନ ଓ ମରାମତି କାର୍ଯ୍ୟକୁ ଚୂଡ଼ାନ୍ତ ରୂପ ଦିଆଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଦିନରଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, News18 ଓଡ଼ିଆ। କମିଶନରେଟ୍ ପୋଲିସରେ ଏବେ କର୍ମଚାରୀ ମରୁଡ଼ି, କର୍ମଚାରୀ ଅଭାବରୁ ଫାଙ୍କା ପଡ଼ିଛି ଥାନା, ହୋଇପାରୁନି ଆଇନ ଶୃଙ୍ଖଳା, ତଦନ୍ତ ଏବଂ ଅପରାଧ ନିୟନ୍ତ୍ରଣ। ବିଶେଷକରି 131 SI ASI ପଦବୀ ଖାଲି ପଡ଼ିଥିବାରୁ ଥାନାଗୁଡ଼ିକରେ ସ୍ଥିତି ସଙ୍ଗୀନ, ତେଣୁ 100 ଅବସରପ୍ରାପ୍ତ ଅଫିସରଙ୍କୁ ପୁନଃ ନିଯୁକ୍ତି ଦେବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ପୁଲିସ କମିଶନର। ଅସହାୟ କମିଶନରେଟ୍ ପୁଲିସ, ମାନବ ସମ୍ବଳ ସଙ୍କଟରେ ହେଉଛି ଘାଣ୍ଟି, ଅପରାଧ ଦମନ ଦିଗରେ ବଡ଼ ପ୍ରତିବନ୍ଧକ।
ପ୍ରତିମାସରେ କମିଶନରେଟ୍ ପୁଲିସ ବ୍ୟବସ୍ଥାରୁ ଅବସର ନେଉଛନ୍ତି କର୍ମଚାରୀ, କିନ୍ତୁ ବିଗତ ତିନି ବର୍ଷ ହେଲା ନିଯୁକ୍ତି ପାଇନାହାନ୍ତି ଜଣେ ହେଲେ ବି ନୂଆ କର୍ମଚାରୀ। ଚିନ୍ତା କରନ୍ତୁ ଥାନାଗୁଡ଼ିକର ଅବସ୍ଥା କ'ଣ ହେଉଥିବ। କର୍ମଚାରୀ ଅଭାବ ପୂରଣ ପାଇଁ ଏକ ନୂଆ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେଇଛନ୍ତି କମିଶନର। ଅବସର ନେଇଥିବା 100 ପୁଲିସ ଅଫିସରଙ୍କୁ ପୁନଃ ନିଯୁକ୍ତି ଦେବାକୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ଯେଉଁମାନେ ଶାରୀରିକ ଭାବରେ ଫିଟ୍ ଥିବେ ଆଉ ବୟସ 65 ବର୍ଷ ଭିତରେ ହୋଇଥିବ ସେମାନଙ୍କୁ ସ୍ପେଶାଲ ପୁଲିସ ଅଫିସର ଭାବରେ ପୁନଃ ନିଯୁକ୍ତି ପାଇଁ ବିଚାର ଚାଲିଛି। ଏମାନଙ୍କୁ ଅପରାଧ ନିୟନ୍ତ୍ରଣ, ତଦନ୍ତ ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ନିଯୁକ୍ତି ଦିଆଯିବ। ତଥ୍ୟ କହୁଛି କଟକ ଭୁବନେଶ୍ୱରରେ ଏବେ ଖାଲି ପଡ଼ିଛି 131 ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀ। ସେଥିମଧ୍ୟରୁ 66 ଏସ୍ଆଇ ହୋଇଥିବା ବେଳେ 61 ଏଏସ୍ଆଇ ଏବଂ 4 ଇନ୍ସପେକ୍ଟର ପଦବୀ। ରାଜଧାନୀରେ ବି ଅସମ୍ଭାଳ ଅବସ୍ଥା। କ୍ୟାପିଟାଲ ଥାନାରେ 13 ଏସ୍ଆଇଙ୍କ ସ୍ଥାନରେ ଅଛନ୍ତି ମାତ୍ର 8 ଜଣ, 12 ଏଏସ୍ଆଇଙ୍କ କାମ କରୁଛନ୍ତି 3 ଜଣ। ଶହୀଦନଗର ଥାନାରେ ଅଛନ୍ତି 5 ଏସ୍ଆଇ, 4 ଏଏସ୍ଆଇ। କାରବେଳନଗର ଥାନାର ସ୍ଥିତି ବି ସଙ୍ଗୀନ। 6 ଏଏସ୍ଆଇ ଏବଂ ଜଣେ ଇନ୍ସପେକ୍ଟରଙ୍କୁ ନେଇ ଚାଲିଛି। ନୟାପଲ୍ଲୀରେ ଜଣେ ଇନ୍ସପେକ୍ଟର, 10 ଏଏସ୍ଆଇ ଓ ଏସ୍ଆଇ ଅଛନ୍ତି। କମିଶନରେଟ୍ ପୁଲିସ ପାଇଁ ବଡ଼ ଚିନ୍ତା ହେଲା ନଭେମ୍ବରରେ ଭୁବନେଶ୍ୱରରେ ହେବାକୁ ଯାଉଛି ହକି ବିଶ୍ୱକପ୍। 16 ଦେଶର ଖେଳାଳି ଓ ଅଫିସିଆଲ୍କୁ ମିଶାଇ ପ୍ରାୟ 2000 ଭିଆଇପି ଭିଭିଆଇପି ଆସିବେ ଭୁବନେଶ୍ୱର। ମାସେ ଧରି ଚାଲିବ ହକି ବିଶ୍ୱକପ୍। ଏଭଳି ସ୍ଥିତିରେ ଯଦି ଅଧିକ ପୁଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆ ନଯାଏ ତେବେ ଏତେ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ବେଳେ ଆଇନ ଶୃଙ୍ଖଳା ରକ୍ଷା କରିବା ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।